ମନେ ରଖନ୍ତୁ ସାଙ୍ଗମାନେ, ଏକଲା ଜିଇଁବାକୁ ଶିଖିଯାଏ ମଣିଷ। ଯେବେ ତାକୁ ଜଣାପଡ଼େ ତା ସହିତ କିଏ ନଥାଏ, ସେ ଯେକୌଣସି କାମ କଲେ ମଧ୍ୟ ସେଇଥିରେ ସକ୍ସେସ୍ ପାଇଥାଏ। କୌଣସି ଜିନିଷ ଉଠାଇ ପାରିବ ଖରାପ ଚିନ୍ତାଧାରା ବ୍ୟତୀତ ଅନ୍ୟ କିଛି। ପଥରର ଏକମାତ୍ର ଅସୁବିଧା ହେଉଛି, ସେ କଦାପି ତରଳି ନଥାଏ। ତାର ଏକ ବିଶେଷତା ଅଛି, କଦାପି ପରିବର୍ତ୍ତନ ହୁଏ ନାହିଁ। ଥରେ ଗୋଟିଏ ମଣିଷ ସମୁଦ୍ର କୂଳରେ ବୁଲୁଥିଲା। ସେ ଜଣେ ସାଧୁକୁ ଦେଖିଲା, ଗୋଟିଏ କଙ୍କଡ଼ାକୁ ଘଡ଼ି ଘଡ଼ି ବାହାରକୁ ଆଣିବାର ଚେଷ୍ଟା କରୁଥିଲା। ଯେମିତି କଙ୍କଡ଼ାକୁ ସମୁଦ୍ର ବାହାରକୁ ଆଣୁଥିଲା, ସେଇ କଙ୍କଡ଼ା ସାଧୁର ହାତକୁ କାଟୁଥିଲା। ସେଇ ବ୍ୟକ୍ତି କିଛି ଦୂରରେ ଦେଖୁଥିଲା। ତାପରେ ସାଧୁ ପାଖକୁ ଗଲା, କହିଲା, "ଦେଖିବାକୁ ତ ଆପଣ ମହାନ ସାଧୁ ଲାଗୁଛ, ବହୁତ ବଡ଼ ଜ୍ଞାନୀ ଲାଗୁଛ, କିନ୍ତୁ କେତେ ବଡ଼ ମୂର୍ଖ କାମ କରୁଛ। ତୁମେ ସେଇ କଙ୍କଡ଼ାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, କିନ୍ତୁ ସେଇ କଙ୍କଡ଼ା ତୁମକୁ ଘଡ଼ି ଘଡ଼ି କାଟିବାରେ ଲାଗିଛି। ତୁମ ହାତରୁ ରକ୍ତ ଝରୁଛି। କେତେ ବଡ଼ ମୂର୍ଖ ତୁମେ!" ସାଧୁଟି ମଣିଷ ମୁହଁକୁ ଦେଖି କହିଲା, "ସେ ଗୋଟିଏ କଙ୍କଡ଼ା, ତାର ପ୍ରକୃତି ଅନ୍ୟକୁ କାଟିବା। କିନ୍ତୁ ମୁଁ ସାଧୁ, ମୋର ପ୍ରବୃତ୍ତି ଅନ୍ୟକୁ ବଞ୍ଚାଇବା। ସେ ତାର ପ୍ରବୃତ୍ତି ଛାଡ଼ିବନି, କିନ୍ତୁ ମୁଁ ମୋର ପ୍ରବୃତ୍ତି ଛାଡ଼ିବିନି।" ଆପଣମାନେ କୁହନ୍ତୁ, ଆପଣଙ୍କର ପ୍ରବୃତ୍ତି କ'ଣ? ଖୁସିରେ ରହିବା ନା ଅନ୍ୟ ଜଣକୁ ଦୁଃଖ ଦେବା? ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।